ନମସ୍କାର, ମହାନଦୀ ନ୍ୟୁଜ୍ 7କୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆମର ଇତିହାସ ସମ୍ବନ୍ଧିତ କାର୍ଯ୍ୟକ୍ରମ। ଅତୀତର ପୃଷ୍ଠାରୁ ଜଣେ ବ୍ୟକ୍ତି ଲଣ୍ଡନରୁ ବାରିଷ୍ଟରୀ ପାସ୍ କରି ଆଫ୍ରିକାରେ ଓକିଲାତି କରିସାରିବା ପରେ ଏବେ ରାଜଦ୍ରୋହୀ ଫକୀର ସାଜି ଭାରତର ରାଜରାସ୍ତାରେ ଲୋକମାନଙ୍କୁ ଆନ୍ଦୋଳନ ପାଇଁ ଉତ୍ତ୍ୟକ୍ତ କରୁଛି। ପୁଣି ତା ସାହସ ତ ଦେଖ, ସେହି ଅର୍ଦ୍ଧନଗ୍ନ ଫକୀର ବିଷୟରେ ନିର୍ଭୟ ଭାବରେ ସମ୍ରାଟଙ୍କ ପ୍ରତିନିଧିଙ୍କ ବାସଭବନକୁ ନିର୍ଦ୍ୱନ୍ଦ୍ୱରେ ଧସେଇ ପଶୁଛି। ଏ ଉକ୍ତିଟି ଥିଲା ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ଚର୍ଚ୍ଚିଲଙ୍କର ସମ୍ବନ୍ଧରେ। ଆଉ ସେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ପରେ ମହାତ୍ମା ଗାନ୍ଧୀଙ୍କ ବେଶଭୂଷାକୁ ନେଇ ଏ କଥା କହିଥିଲେ। ଆଜି ହେଉଛି ମାର୍ଚ୍ଚ 5 ତାରିଖ। ଆଜି ଦିନରେ ହିଁ ଏହି ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହୋଇଥିଲା। ମୁଁ ଶିବାନୀ ଆପଣମାନଙ୍କୁ ଆଜି ଆମର କାର୍ଯ୍ୟକ୍ରମରେ ଶୁଣାଇବି ଗାନ୍ଧୀ ଇରୱିନ୍ ପ୍ୟାକ୍ଟର ଇତିହାସ। ସେତେବେଳେ ମହାତ୍ମା ଗାନ୍ଧୀ ଦେଶବ୍ୟାପୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥାନ୍ତି। ସମଗ୍ର ଦେଶରେ ଆନ୍ଦୋଳନକାରୀମାନେ ଗୋଟିଏ ଅଚଳାବସ୍ଥା ଭଳି ସ୍ଥିତି କରିଥାନ୍ତି। ନେହେରୁ ଏବଂ ଅନ୍ୟ ଯୁବ କଂଗ୍ରେସୀ ମାନଙ୍କ ମୁହଁରୁ ପୂର୍ଣ୍ଣ ସ୍ୱରାଜର ନାରା ଶୁଣାଗଲାଣି। ପ୍ରଥମ ଗୋଲଟେବୁଲ ବୈଠକକୁ ଭାରତୀୟ କଂଗ୍ରେସ ବହିଷ୍କାର କରିସାରିଥାଏ। ତେବେ ଆନ୍ଦୋଳନର ପ୍ରତ୍ୟାହାର ପାଇଁ ଏବଂ ଭାରତର ସ୍ୱାଧୀନତା ଅଥବା ଭାରତର ଭବିଷ୍ୟତ ପାଇଁ ଆଲୋଚନା କରିବାକୁ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ସାମିଲ ହେବା ପାଇଁ ଗାନ୍ଧୀଙ୍କୁ ମନେଇ ନେବାକୁ ତତ୍କାଳୀନ ବ୍ରିଟିଶ ପ୍ରଧାନମନ୍ତ୍ରୀ, ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ ଇରୱିନ୍ଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହି ବୁଝାମଣା ବୈଠକକୁ ଦିଲ୍ଲୀ ସ୍ଥିତ ଗଭର୍ଣ୍ଣର ହାଉସ୍, ଯାହା ରାଷ୍ଟ୍ରପତି ଭବନ ହୋଇଛି, ସେଇଠି ହୋଇଥିଲା। ଏହାକୁ ହିଁ ଗାନ୍ଧୀ ଇରୱିନ୍ ଇମ୍ପାକ୍ଟ କୁହାଯାଏ। ଏହାପରେ ଗାନ୍ଧୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ସାମିଲ ହୋଇଥିଲେ ଏବଂ ନିରାଶ ହୋଇ ଫେରିଥିଲେ। ଏହି ଚୁକ୍ତିକୁ ନେଇ ଲୋକେ କୁହାକୁହି ହୁଅନ୍ତି, ଗାନ୍ଧୀ ଚାହିଁଲେ ଏହି ଚୁକ୍ତିର ଦମରେ ଭଗତ ସିଂଙ୍କ ଫାଶୀକୁ ଅଟକେଇ ଦେଇ ପାରିଥାନ୍ତେ। କିନ୍ତୁ ଏହା କ'ଣ ଏତେ ସହଜ ଥିଲା ଓ ଗାନ୍ଧୀ କ'ଣ ଏଥିପାଇଁ ପ୍ରୟାସ କରିନଥିଲେ କି? ଆସନ୍ତୁ ଜାଣିବା। 17 ଫେବୃଆରୀ 1931ରୁ ଗାନ୍ଧୀ ଓ ଇରୱିନ୍ଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା ଓ 5 ମାର୍ଚ୍ଚରେ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏହି ଚୁକ୍ତି ଅନୁସାରେ ସରକାର ଅହିଂସା ଆନ୍ଦୋଳନ କରି ବନ୍ଦୀ ହୋଇଥିବା ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ଛାଡ଼ିବାକୁ ରାଜି ହୋଇଥିଲେ। କିନ୍ତୁ ରାଜହତ୍ୟା ମାମଲାରେ ଫାଶୀ ପାଇବାକୁ ଥିବା ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ କୌଣସି ପ୍ରକାର ଦଣ୍ଡ କୋହଳ କରାଯାଇନଥିଲା। ଏହିଠାରୁ ହିଁ ବିପଦ ଆରମ୍ଭ ହୋଇଛି। ସେତେବେଳେ ଗାନ୍ଧୀ ନିଜେ ସ୍ୱରାଜ ପତ୍ରିକାରେ ଲେଖିଥିଲେ ଯେ, ମୁଁ ଗାନ୍ଧୀ ଇରୱିନ୍ ସମୟରେ ଭଗତ ସିଂ ଏବଂ ତାଙ୍କ ସାଥୀମାନଙ୍କର ଫାଶୀ ରୋକିବା କଥା ଇରୱିନ୍ଙ୍କ ସାମ୍ନାରେ ଉଲ୍ଲେଖ କରିଥିଲେ। କିନ୍ତୁ ମୋ ମତରେ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସମୂହ ସ୍ୱାର୍ଥକୁ ବଳି ଦିଆଯାଇ ନପାରେ। ଏହାପରେ ଇରୱିନ୍ ମଧ୍ୟ ଗାନ୍ଧୀଙ୍କର ଏହି କଥା ଇଂଲଣ୍ଡର ପାର୍ଲାମେଣ୍ଟକୁ ଜଣାଇଥିଲେ ଯେ ଗାନ୍ଧୀ ଚାହୁଁଛନ୍ତି ଭଗତ ସିଂ ଓ ସାଥୀମାନଙ୍କର ଫାଶୀକୁ ଟାଳି ଦିଆଯାଉ। ହରିଜନ ପତ୍ରିକାର ତଥ୍ୟ ଅନୁସାରେ 24 ମାର୍ଚ୍ଚରେ ହେବାକୁ ଥିବା ଫାଶୀକୁ ଟାଳିବା ପାଇଁ ଗାନ୍ଧୀ ଶେଷ ପ୍ରୟାସ ଭାବରେ ପୁଣି ଥରେ ଇରୱିନ୍କୁ 23 ମାର୍ଚ୍ଚ 1931 ତାରିଖ ଏକ ପତ୍ର ଲେଖିଥିଲେ, ଯେଉଁଠି ସେ ଲେଖିଥିଲେ ଯେ ଯଦି ସରକାର ଏହି ଅନ୍ୟାନ୍ୟ ଦେଶର ଯୁବକମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତି, ତେବେ ଦେଶରେ ପରିସ୍ଥିତି ଖରାପ ହେବ। ତେବେ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରି 23 ମାର୍ଚ୍ଚ ସନ୍ଧ୍ୟାରେ ଲାହୋର ଜେଲରେ ଭଗତ ସିଂ ଏବଂ ସୁଖଦେବ ରାଜଗୁରୁଙ୍କୁ ଫାଶୀ ଦେଇଥିଲେ। ତେଣୁ ଲୋକେ ଯେଉଁ କହନ୍ତି ଗାନ୍ଧୀ ପ୍ରୟାସ କରିନଥିଲେ, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଜଣେ ଅହିଂସକ ଭାବରେ ସେ ବ୍ୟକ୍ତିଗତ ଜୀବନରେ ମଧ୍ୟ ମୃତ୍ୟୁଦଣ୍ଡର ଘୋର ବିରୋଧୀ ଥିଲେ। ତେଣୁ ଆମେ କୌଣସି କଥା କହିବା ଆଗରୁ ପଢ଼ିବା ନିହାତି ଜରୁରୀ। ଶେଷରେ ଆପଣଙ୍କୁ ଭଗତ ସିଂଙ୍କର ଗୋଟିଏ ଉକ୍ତି ସହ ଛାଡ଼ି ଯାଉଛୁ। କ୍ରାନ୍ତି ବା ବିପ୍ଳବ ବନ୍ଧୁକ ଅଥବା ବମ୍ର ଦମରେ ଧାସେ ନାହିଁ। କ୍ରାନ୍ତି ସବୁବେଳେ ବିଚାର ବଳରେ ହିଁ ଶକ୍ତିଶାଳୀ ହୋଇଥାଏ। ଧନ୍ୟବାଦ। ଏମିତି ଐତିହାସିକ ଏବଂ ମୁଖ୍ୟ ଖବର ପାଇଁ ଆମ ମହାନଦୀ ନ୍ୟୁଜ୍ 7 ସହିତ ଜଡ଼ିତ ରୁହନ୍ତୁ।